ଦେଖନ୍ତୁ ତା ଭିତରୁ ଯିବା ପାଇଁ ରାସ୍ତାଟା ଦେଖନ୍ତୁ ସମୁଦ୍ର ପାଖର ବେଡ଼ି ହନୁମାନ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ଦେଖନ୍ତୁ 5 ଟଙ୍କା ଟିକଟ ଏଠି ପଡ଼ୁଛି ଆପଣ ଦେଖନ୍ତୁ। ସୁନାର ଗୌରାଙ୍ଗ ପୁରୀରେ ଆପଣ ତ ବହୁତ ଜାଗା ଦେଖିନଥିବେ ଏ ଭିଡ଼ିଓରେ ଆପଣ ଯେଉଁ ଜାଗା ଦେଖିବା କଥା ଦେଖିଦେମି ଆପଣମାନେ ଦେଖନ୍ତୁ ମଜା ନିଅନ୍ତୁ। ଜୟ ଜଗନ୍ନାଥ ଆଜ୍ଞା ରହିଲି। ଏଇଟା ବେଡ଼ଭନ ଦୃଶ୍ୟ ବି ଦେଖନ୍ତୁ ସିନେରୀ ବି ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଜାଗା ଆପଣ ଦେଖନ୍ତୁ। ଏ ଆଜ୍ଞା ପୁରୁଣା ମନ୍ଦିର ଆଜ୍ଞା ପୁରୁଣା ବହୁତ ପୁରୁଣା ମନ୍ଦିର ଆଜ୍ଞା ଆପଣ ଦେଖନ୍ତୁ ଦେଖିକି ଆପଣ ବୁଝିପାରିବେ ଯଦି ପୁରୀ ଆସନ୍ତି ଆପଣ ଜାଣିନାହାନ୍ତି ଦେଖନ୍ତୁ ବେଡ଼ି ହନୁମାନ ସୁନାର ଗୌରାଙ୍ଗ ଏ ଜଗନ୍ନାଥ ନିଜେ ରଖିଥିଲେ ହନୁମାନଙ୍କୁ ବାନ୍ଧିକି ରଖିଥିଲେ କି ସମୁଦ୍ରକୁ ତ ଆଉ ଯେମିତି ସମୁଦ୍ର ଯେମିତି ପୁରୀ ଲଙ୍ଘି ନପାରିବ ଭକ୍ତମାନେ ରଖିବା ପାଇଁ ଆଜ୍ଞା ରଖିଛନ୍ତି ଭଗବାନ ଜଗନ୍ନାଥ ଦେଖନ୍ତୁ ଭିଡ଼ିଓଟା ଆଜ୍ଞା ଦେଖନ୍ତୁ ବେଡ଼ି ହନୁମାନ ଆଜ୍ଞା ଦେଖନ୍ତୁ ତା ପ୍ରଥମ ଏଇଟା ହେଇଛି ଏଠି ଆର କାହାଣୀଟା ମୁଁ ମଝିରେ ଆପଣମାନଙ୍କୁ କହୁଛି। ଏଠି ହେଉଛି ଜଗନ୍ନାଥ ଏଠି ହନୁମାନଙ୍କୁ ରଖିଛନ୍ତି ସେ ସମୁଦ୍ରର ଗର୍ଜନ ଯେମିତି ନ ଆସୁ ଏଇଟା ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଉ 2-3ଟା ମନ୍ଦିର ଆପଣମାନଙ୍କୁ ଦେଖାଇଦେବେ ଦେଖନ୍ତୁ। ଦେଖା ଦେଉଛି ଏଇଠି ହେଉଛି ହନୁମାନଙ୍କ ମନ୍ଦିର ଆପଣ ଆସନ୍ତୁ ଭିତରକୁ ମୋବାଇଲ ଏଲାଉ ନାହିଁ ଆପଣଙ୍କୁ ଦେଖନ୍ତୁ ଏଇଟା ଆଜ୍ଞା ଏଇଠି ହନୁମାନଙ୍କୁ ବାନ୍ଧିକି ରଖିଥିଲେ ଜଗନ୍ନାଥ ଟିକେ ସମୁଦ୍ରକୁ ବାରମ୍ବାର ନଷ୍ଟ କରୁଥିଲା ସେଥିପାଇଁ ବାନ୍ଧିକି ରଖିଥିଲେ ଆପଣମାନେ ଏଇଟା ଦେଖନ୍ତୁ ତା ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ଜଗନ୍ନାଥ ଆପଣମାନଙ୍କୁ ଦେଖାଇ ଦେଉଛି ଦେଖନ୍ତୁ ମୋବାଇଲ ଏଲାଉ ନାହିଁ। ଆଜ୍ଞା ମୋବାଇଲ ଏଲାଉ ନାହିଁ ଦେଖା ଦେଉଛି ଆଜ୍ଞା ସୁନାର ଗୌରାଙ୍ଗ ଏଠି ଅଛନ୍ତି ଆଜ୍ଞା ଭିତରକୁ ମୋବାଇଲ ଏଲାଉ ନାହିଁ ଦେଖନ୍ତୁ ମୋବାଇଲ ନଟ୍ ଏଲାଉଡ୍ ଲେଖା ହେଇଛି ଦେଖନ୍ତୁ ଆଜ୍ଞା ଏଠି ମୋବାଇଲ ଏଲାଉ ନାହିଁ ଆପଣଙ୍କୁ ଖାଲି ମନ୍ଦିରଟା ଦେଖି ଦେଉଛି। ଏ ପୁରୁଣା ଘର ଆଜ୍ଞା ଦେଖନ୍ତୁ ଏ ଯେଉଁ କାରୁକାମ ଚାଲିଛି ସୁନାର ଗୌରାଙ୍ଗ ଏଠି ତାପରେ ମୁଁ ଆଗକୁ ଚାଲିବା ଦେଖନ୍ତୁ ଆପଣ ବେଡ଼ି ହନୁମାନ ପାଖରେ କି ଇଏ ସବୁ ସେଇଠୁ ଆଜ୍ଞା ଚାଲି ଆସି ବେଡ଼ି ହନୁମାନ ପାରିବେ ତାପରେ ଦେଖନ୍ତୁ ଏକା ଜାଗାର ଭିଡ଼ିଓ ଟିକେ ଲମ୍ବା କରିବା ପାଇଁ ମୁଁ ଆପଣମାନେ ଦେଖାଉଛି ଲୋକ ସବୁ ଯାଉଛନ୍ତି ଦେଖନ୍ତୁ ଏଇ ଡେଲି ବହୁତ ଭକ୍ତ ସମାଜ ଆଜି ଛୁଟି ଥିଲା ଆଜି ଲୋକ ବେଶୀ ଶୀତ ଟାଇମ୍ରେ ତ ତେଣୁକରି ବେଶୀ ଲୋକ ହେଉନାହାନ୍ତି ମୁଁ ନେଇକି ଆସିଥିଲି ଦେଖନ୍ତୁ ଏଇ ପୁରୁଣା ଘର ଏ ପାଖରେ ଆହୁରି ବି ଅଛି ଆପଣମାନେ ଦେଖୁଛି ମୋବାଇଲ ଚୁପ୍ କରି ନେଇକି ଦେଉଛି ସେଠି କିଛି ମାନେ ଭଏସଟା ପଛରେ ପକେଇକି ଦେଖନ୍ତୁ ତାପରେ ଦେଖନ୍ତୁ ଆଗକୁ ଯିବା ଏଠି କ'ଣ ଠାକୁର ଅଛନ୍ତି ମୁଁ ଜାଣିନି ଏଠି କାହାକୁ ପଚାରିନି ସେ କହିପାରିଲେନି ମନ୍ଦିର ସକାଳ ଭିଡ଼ ହେଉଛି ଦେଖିବା ଚାଲନ୍ତୁ ଏଠି ବଳଦ ସୁଭଦ୍ରା ଜଗନ୍ନାଥ ସୁଭଦ୍ରା 3 ଜଣ ଅଛନ୍ତି ତ୍ରିମୂର୍ତ୍ତି ଅଛନ୍ତି ଆଜ୍ଞା ଏଠି ବି ଅଛନ୍ତି ଦେଖି ନିଅନ୍ତୁ ବହୁତ ପୁରାତନ ମନ୍ଦିର ଆଜ୍ଞା ଆପଣମାନେ ଦେଖନ୍ତୁ ତାପରେ ଆଉ ଦେଖିବା ଗୋଟେ ଜାଗା ଅଛି ଆଜ୍ଞା ଏଠି ବି ଜଗନ୍ନାଥଙ୍କର ଆଉ ଜଣେ କିଏ ଭକ୍ତ ଅଛନ୍ତି ଦେଖନ୍ତୁ ଆଜ୍ଞା ଲୋକ ଅଛନ୍ତି ଲୋକ ଯାଇସାରିଲା ପରେ ମୁଁ ଚୁପ୍ କିନା ଯାଇକି ମୋବାଇଲ ଏମିତି ଦେଖନ୍ତୁ ଆଜ୍ଞା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଦେଖନ୍ତୁ ଏଠି ବି ଅଛନ୍ତି ମୂର୍ତ୍ତି ଅଛନ୍ତି ଭଗବାନ ରହୁଛନ୍ତି ଆଜ୍ଞା ଏଠି ବି ଦେଖାଉଛି ଦେଖନ୍ତୁ ଆପଣ ଦେଖାଉଛି ବନ୍ଦ ଅଛି କେବେ ଖୋଲା ହେବ ମୁଁ ଜାଣିନି ତ ଆପଣମାନଙ୍କୁ ଆଜି ଦେଖାଇଦେନି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ପୁରୀର ସମସ୍ତ ଭିଡ଼ିଓ ଆପଣଙ୍କୁ ଦେଖେଇବି ପୁରୀ ଆହୁରି ବହୁତ ଭିଡ଼ିଓ ପଡ଼ିବ ବି ବାଟ ମଙ୍ଗଳା ପଡ଼ିବ ଇଏ ପଡ଼ିବ ସବୁ ଭିଡ଼ିଓ ପଡ଼ିବ ଆପଣ ଯେତେ ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ ସମୁଦ୍ର ଏଠି ପାଖରେ ଅଛି ଆଜ୍ଞା
ଏ ସମୁଦ୍ରକୁ ସମୁଦ୍ର ନ ଆସିବା ପାଇଁ ଜଗନ୍ନାଥ ତାଙ୍କୁ ଜଗେଇଥିଲେ, ବାରମ୍ବାର ସେ ପୁରୀକି ନଷ୍ଟ କଲା। ସମୁଦ୍ର ବାଲି ପାଖରେ ତାକୁ ଜଗେଇ ଦେଇଛନ୍ତି। ଆଜ୍ଞା ଦେଖନ୍ତୁ ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ କ'ଣ ହେବ ନା ମୁଁ ଆପଣମାନଙ୍କୁ ଯେତେ ପୁରୀରେ ଭଲ ଭଲ ଭିଡ଼ିଓ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। କେବଳ ମୋର ଭଜନ ପଡ଼ିବ, ଏସବୁ ପଡ଼ୁଛି, ଅନ୍ୟ କିଛି ଭିଡ଼ିଓ ମୁଁ ଖରାପ ଭିଡ଼ିଓ ରୋଷ୍ଟିଂ ଭିଡ଼ିଓ ଆଜ୍ଞା ପକାଉ ନାହିଁ। ଆପଣ ଦେଖନ୍ତୁ ସମୁଦ୍ର ଅଛି, ସମୁଦ୍ର ନ ଆସିବା ପାଇଁ ସେଠି ବେଡ଼ି ହନୁମାନଙ୍କୁ ରଖିଥିଲେ, ତୁ ରଖିବ ସମୁଦ୍ର ଯେମିତି ନ ଆସିପାରିବ। ତାପରେ କ'ଣ ସେଠି ବାରମ୍ବାର ନଷ୍ଟ କଲା, ତ ଯେଇଠି ଭଜନ କୀର୍ତ୍ତନ ହେଲା ହନୁମାନ ସେଠି ପଳେଇଗଲେ। ସେ ସବୁଠୁ କ'ଣ କଲେ, ରାମଙ୍କର ଆପଣ ଦେଖିବେ ସେ ମୋବାଇଲ ତ ଏଲାଉ ନାହିଁ, ରାମଙ୍କର ଗୋଟେ ପଟି ଦେଇଛନ୍ତି ବା ଜଞ୍ଜିରା ବାନ୍ଧିଛନ୍ତି, ତୁ ସେଇ ଡର ସମୁଦ୍ରକୁ ନ ଛାଡ଼ିବୁ ରହିଲେ।